ଅଛି ସେଇଟା ସେଲ୍ଫି ପଏଣ୍ଟ ସମ୍ବଲପୁର ଗେ ଆମର 3000 ସବସ୍କ୍ରାଇବର କମ୍ପ୍ଲିଟ ହେଇଛନ୍ ଯେନ୍ଟା ୟୁଟ୍ୟୁବ ଫ୍ୟାମିଲି ଆଇଟା। ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ସ। ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କୁ ନ୍ୟୁ ବ୍ଲଗ୍ସରେ। ଆଉ ଆଜି ହେଉଛେ 1 ଅଗଷ୍ଟ ଯେନ୍ତାକି ସମ୍ବଲପୁରୀ ଡେ। ଆଉ ହ୍ୟାପି ସମ୍ବଲପୁର ଡେ ଟୁ ଅଲ୍। ତ ଚାଲୁନ୍ ଆମେ ଯାଉଛୁ ଏଇଟା ସମ୍ବଲପୁର ଗୁଡ଼ି। ଆଉ ଆପଣଙ୍କୁ ଦେଖୁଛି ଆମେ ସମ୍ବଲପୁର ଡେର ଡେର କାଣା କାଣା ତ ଆମର ସେ ଆପଣମାନେ ଯଦି ନୂଆ ଯୋଡ଼ି ହେଇଛନ୍ତି ତ ଲାଇକ୍ ସବସ୍କ୍ରାଇବ୍ ସେୟାର କରୁନ୍। ଆଉ ଚାଲୁନ୍ ଆଗେ ବଢ଼ୁନ। ତ ଆଜି ଗୋଟେ ଖୁସି ଖବର ଅଛି ଯେନ୍ଟାକି ଆମର ସମ୍ବଲପୁରୀ ଡେ ସେଇଟା ତ ସମ୍ବଲପୁରୀ ଡେ। ଆଉ ଗୋଟେ ଖୁସି ଖବର ଅଛି ଆମର 3000 ସବସ୍କ୍ରାଇବର ଆଜିକା କମ୍ପ୍ଲିଟ ହେଇଯାଇଛନ୍ ଆମର ୟୁଟ୍ୟୁବରେ। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ମାତ୍ରାରେ ସେୟାର କରୁଛନ୍ତି। ଆଉ ଏମିତି ହିଁ ଦେଖୁଥନ୍, ଲାଇକ୍ ସବସ୍କ୍ରାଇବ୍ କରୁଥନ୍ ଆଉ ଆମର ଭିଡ଼ିଓକେ ଦେଖୁ। ତ ଚାଲୁନ୍ ଆମେ ଡେଜିଂ କୁମାରୀ ଆମେ ରେଡ଼ି ଫେଡ଼ି ହେଇଯାଇଛୁ। ଆଉ ପିଲା ଯିମା ଚାଲ ଚାଲ ମୁଇଁ ସବୁ ଦେଖଉଛି ଆପଣ। ଫାଇନାଲି ଗ୍ୟାସ୍ ଆମେ ଏଇଟା ପହଞ୍ଚି ଯାଇଛୁ ଓଭର ବ୍ରିଜ୍ ଯେନ୍ଟାକି ଗୋଲବଜାର ଟିକେ କହୁଛନ୍। ଆଉ ଗୋଲବଜାର ଚାଲ ଆପଣଙ୍କୁ ଟିକେ ଭ୍ୟୁ ଟିକେ ଦେଖେଇ ଦେଉଛି ଇନର କେନ୍ଦ୍ର ଦିଶୁଛି ଯେ ତଲକି ସେ ଆର ଫାଲକି ଯିବାର ପଡ଼ ଆମକେ। ଚାଲ ଏଇଟା ହେଲା ଗୋଲବଜାର ଦେଖ, ସେ ସେଇଟା ଅଛି ମାର୍କେଟ, ସବ୍ଜି ମାର୍କେଟ ମନ୍ଦିର ପଛାଡ଼େ। ଏଇଟା ଦୁର୍ଗା ମନ୍ଦିର, ଏଇଟା ହେଲା ଦୁର୍ଗା ମନ୍ଦିର। ତ ଫାଇନାଲି ଗ୍ୟାସ୍ ଆମେ ପହଞ୍ଚିଯାଇଛୁ ଏଇଟା ସେଲ୍ଫି ପଏଣ୍ଟ ସମ୍ବଲପୁର। ଆଉ ଦେଖି ପଡ଼ୁଛେ ଆମେ ଏଇଟା, ମୁଇଁ ଏଇଟା ଆକ୍ଚୁଆଲିରେ ସବସ୍କ୍ରାଇବ ମାନେ ଏଇଟା ଭିଡ଼ିଓଟେ ଅପଲୋଡ଼ କରିଛେ, ସର୍ଟ ଭିଡ଼ିଓଟେ ବନେଇଥିଲୁ ଯେନ୍ଟାକି ଆମର 3000 ସବସ୍କ୍ରାଇବର କମ୍ପ୍ଲିଟ ହେଇଛନ୍ ଯେନ୍ଟା ୟୁଟ୍ୟୁବ ଫ୍ୟାମିଲି। ଆଉ ଏଇଟା ବହୁତ ଦିନ ଅପେକ୍ଷା ପରେ, ଆଉ ଆଶା କରୁଛେ କି ବହୁତ ଜଲ୍ଦି 1 ଲକ୍ଷ ବି ସବସ୍କ୍ରାଇବର ହେଇଯିବା ଆପଣମାନେ ଯଦି ଦୟା କରୁଛେ କାଁ ବୋଲି ନାଇଁ। ତ ହେନ୍ତିନ ଦୟା କରୁଥ, ଆଉ ସପୋର୍ଟ ଲଭ୍ ପିଆର ସବୁ କରୁଥ, ଆଉ ସେୟାର ଗୁଟେ ଗୋଟେ ମର୍ଦ୍ଦ ହବ ଯେନ୍ଟାକି ଜଲ୍ଦି ଜଲ୍ଦି ବଢ଼ବେ। ଆଉ ତ ଚାଲୁନ୍ ଆମେ ଫେର ଆକ୍ଚୁଆଲି ପ୍ରୋଗ୍ରାମଟା ସିଆଡ଼େ ହେଉଛେ ମେ ବି ସାୟଦ, ଆଉ ଆମେ ଇନୁ ବସିଛୁଁ ଟିକେ ଆଇନୁ ଫେର ଯିମା ସିଆଡ଼େ। ତ ମୁଇଁ ଆପଣଙ୍କୁ ଦେଖାବି, ଚାଲ ବ୍ଲଗ୍ସରେ ବହୁତ ଜିନିଷ ଦେଖବାର୍କେ ପାଇବ। ଦେଖୁନ୍ ଏଇଟା ଆଇ ଲଭ୍ ସମ୍ବଲପୁର, ହେବା ପ୍ରୋଗ୍ରାମ। ଆଉ ଆମେ ଏଇଟା ପଳେଇଛୁ ଯାହାକେ ଫିଲହାଲ ତ ନୁହେଁ, ଷ୍ଟାର୍ଟ ହୁଏ ଟାଇମ୍ ଲାଗବା ମେ ବି। ଆଉ ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେବା ମୁଁ ଦେଖାବି ଏମିତି କିଛି ଅଛି ଏଇଟା। କାରଣ ସମ୍ବଲପୁରୀ ଉପଲକ୍ଷେ ଏଇନ ଡ୍ରେସ୍ ଫ୍ରେସ୍ ସବୁ ମିଳୁଛେ ବେଗ୍ରେ ଦେଖ। ଦେଖ କେନ ନେବ କୁର୍ତ୍ତି ସାର ଦେଖିବ ଗ ତୁମର ଦେଖ ଆମେ ଏଇନ ଘିନିଲୁ ଦୁଇଟା। ଆଉ ଆକ୍ଚୁଆଲି ତାଙ୍କ ଲାଗି ଗୋଟେ ଡ୍ରେସ୍ କିଣିଲି, ଆମ ଲାଗି ଗୋଟେ ସାର୍ଟ କିଣିଲୁ, ଏଇନ ସମ୍ବଲପୁରୀ ଡ୍ରେସ୍ କିଣିଲୁ। ଆଉ ଭିଡ଼ ଦେଖିପାରୁଥିବ କେନ୍ତା ଅଛ, ବଢ଼ିଆ ବଢ଼ିଆ ଡିଜାଇନ୍ ବି ବନେଇଛନ୍ ଯେନ୍ତାକି ଆଉ ମାନେ ଗୋଟେ କଲର୍ର ଗୋଟେ ହିଁ ଡିଜାଇନ୍ ପାଇବେ, ଯଦି ଗୋଟେ ଡିଜାଇନ୍ର ଦୁଇଟା କଲର୍ କେ ଅଲଗା କଲର୍ ନେବି ବୋଲେ ନେବ, ମାନେ ଯେତିକିଟା କଲର୍ ସେତିକି ଗୋଟେ ଗୋଟେ ନିଜର ଦୋକାନ ଅଛି ଆକ୍ଚୁଆଲି ସିନ୍ଦୁର ପଙ୍ଗନେ ଦୋକାନ ଅଛି ତାଙ୍କର। ଆଉ ଏଇନ ଆଜି ଲଗେଇଛନ୍ ସମ୍ବଲପୁରୀ ଦିନରେ,
ଆଉ ବାକି ଯାହା ବି ମସ୍ତ ବଢ଼ିଆ ବଢ଼ିଆ ଅଛି, କପଡ଼ା ବି ଠିକ୍ ଠାକ୍ ଅଛି, ରେଟ୍ ବି ଠିକ୍ ଅଛି, ମାନେ ହେତେ ବି ରେଟ୍ ନାଇଁ, ଠିକ୍ ଠାକ୍ ଲାଗୁଛି। ଅଲଗା ସମୟଟା ପଳାଇଛୁ ମଲ୍କେ ବୁଲି କାଁ ଯେ ଟାଇମ୍ ନେଇ ହେଇଥିନ, ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ ନେଇ ହେଇଥିଲେ ବୋଲେ କାଣା କରୁ, ଭାବୁନ ଦୁଇ ଘଣ୍ଟା ଟାଇମ୍ ଅଛି, ଆହୁରି ମଲ୍ ଆଡ଼େ ଏଇଟା ବୁଲି ପଳାଇଛୁ, ଦେଖୁଁ କାଁ କାଣା ଯେ ପସନ୍ଦ ଲା ବୋଲେ ନେଇ ମାନେ ସମୟଟା ବସେଇଛୁଁ ଚେୟାରରେ ଆଉ ସମ୍ବଲପୁରୀ ଦିନ ଦେଖମା ଚାଲିଛେ, ମାନେ ଷ୍ଟାର୍ଟ ନୁହେଁ କ'ଣ ଆହୁରି ଲାଗିଯିବ, ଅଧା ଘଣ୍ଟା ଘଣ୍ଟେ ପକାପକି ଲାଗିଯାଉ ଏବେ। ସ୍ୱାତି କହୁଛନ୍ ଆଇସ୍କ୍ରିମ୍,